ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ବିରୁଦ୍ଧରେ ଖରାପ କଥା ଶୁଣି ବହୁତ ଦୁଃଖୀ ହୋଇଯାଆନ୍ତି ଏବଂ ରାଗିଯାଆନ୍ତି। କହନ୍ତି, ସମସ୍ତଙ୍କ ପାଇଁ ଏତେ ଭଲ କାମ କରୁଛି, ତଥାପି ବି ଲୋକମାନେ ମୋ ବିଷୟରେ ଏତେ ନିନ୍ଦା କରୁଛନ୍ତି କାହିଁକି? ଏ ବିଷୟରେ ଏକ କାହାଣୀଟିଏ କହୁଛି, ଯାହାକୁ ଶୁଣିଲା ପରେ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଖରାପ କଥା କହିଲେ ବି ଆପଣଙ୍କୁ ଆଉ ଦୁଃଖ ଲାଗିବ ନାହିଁ କି ରାଗ ଆସିବନି। ଆସନ୍ତୁ ଶୁଣିବା। ଜଣେ ରାଜା ଥିଲେ। ସେ ନାସ୍ତିକ ଥିଲେ। ଭଗବାନଙ୍କ ଉପରେ ବିଶ୍ୱାସ କରୁନଥିଲେ। କୌଣସି ଦାନ ଦକ୍ଷିଣା କିଛି ବି କରୁନଥିଲେ। ଜୀବନରେ ରାଜପାଠର ଆନନ୍ଦ ନେଉଥିଲେ। ଦିନେ ରଥରେ ଯାଉଥିବା ସମୟରେ ଜଣେ ସନ୍ଥ ତାଙ୍କ ସାମ୍ନାକୁ ଆସି ଅଟକି ଗଲେ। ସନ୍ଥ ଜଣକ ଜାଣିଥିଲେ ଯେ ରାଜାଙ୍କ ପ୍ରକୃତି କେଉଁ ପ୍ରକାରର। ସନ୍ଥ ଜଣକ ରାଜାଙ୍କୁ କହିଲେ, ମୁଁ ଆପଣଙ୍କ ଠାରୁ ଦାନ ଚାହୁଁଛି। ରାଜା କହିଲେ ଯେ ଏହା ମୋ ନିୟତିରେ ନାହିଁ। ମୁଁ ଦାନ ଦକ୍ଷିଣା କାହାକୁ ଦିଏ ନାହିଁ। ଏ ଫାଲତୁ ଖର୍ଚ୍ଚ ମୁଁ କରେ ନାହିଁ। ସନ୍ଥ ଜଣକ କହିଲେ, କିନ୍ତୁ ମୋର ଆପଣଙ୍କ ପାଖରୁ ଦାନ ନେବାର ଅଛି। ଏହା ଭିତରେ କ'ଣ ହେଲା ନା, ରାଜାଙ୍କର ଘୋଡ଼ା ଝାଡ଼ା କରିଦେଲା। ସନ୍ଥ ଜଣକ କହିଲେ, ଏ ଝାଡ଼ା ତ ଆପଣଙ୍କର କୌଣସି କାମର ଜିନିଷ ନୁହେଁ। ଏହାକୁ ହିଁ ଉଠେଇକି ମୋତେ ଦାନ କରିଦିଅନ୍ତୁ। କିନ୍ତୁ ମୋର ଆପଣଙ୍କ ହାତରୁ ହିଁ କିଛି ନା କିଛି ଦାନ ନେବାର ଅଛି। ରାଜା ଭାବିଲେ, ଇଏ ଏମିତି ତ ପିଛା ଛାଡ଼ିବନି। ସେଇ ଝାଡ଼ାକୁ ଉଠେଇକି ରାଜା ନିଜ ହାତରେ ସନ୍ଥକୁ ଦେଇଦେଲେ। ସନ୍ଥ ଖୁସି ହୋଇ କହିଲେ, ଯାଅ, ଆହୁରି ବୃଦ୍ଧି ହେଉ। ତା ପରଦିନ ରାଜା ନିଜ ରାଜଉଆସର ବାଲକୁନିରେ ବସିଥିଲେ। ତାଙ୍କୁ ବହୁତ ଦୁର୍ଗନ୍ଧ ହେଲା। ସାମ୍ନାରେ ଦେଖିଲେ ଯେ ଘୋଡ଼ା ଝାଡ଼ାର ପାହାଡ଼ ହୋଇଯାଇଛି। ରାଜା ତାଙ୍କ କର୍ମଚାରୀଙ୍କୁ ଡାକି ହଟେଇ ଦେଲେ, କିନ୍ତୁ ପୁଣି ଝାଡ଼ାର ପାହାଡ଼ ହୋଇଗଲା। ଦୁର୍ଗନ୍ଧ ବିସ୍ତାର ହେବାକୁ ଲାଗିଲା। ରାଜା ବୁଝିପାରିଲେ ନାହିଁ କ'ଣ ହେଉଛି। ସେହି ସମୟରେ ରାଜାଙ୍କର ସନ୍ଥଙ୍କ କଥା ମନେ ପଡ଼ିଗଲା। ରାଜା ସାଙ୍ଗେ ସାଙ୍ଗେ ସନ୍ଥଙ୍କ ପାଖକୁ ଯିବାକୁ ବାହାରିଲେ। ଖୋଜି ଖୋଜି ରାଜା ସନ୍ଥଙ୍କ ପାଖରେ ପହଞ୍ଚିଲେ। ସନ୍ଥଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ ଯେ ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରନ୍ତୁ। ମୋ ରାଜଉଆସ ବାହାରେ ଘୋଡ଼ା ଝାଡ଼ାର ପାହାଡ଼ ହୋଇଗଲାଣି। ସନ୍ଥ କହିଲେ, ଏହା ତ ଆପଣଙ୍କ କର୍ମର ଫଳ। ଆପଣ ମୋତେ ଧନ ଦେଇଥିଲେ ଧନ ବଢ଼ିଥାନ୍ତା। ଆପଣ ମୋତେ ଘୋଡ଼ା ଝାଡ଼ା ଦେଲେ, ଘୋଡ଼ା ଝାଡ଼ା ବଢ଼ିଲା। ରାଜା କ୍ଷମା ପ୍ରାର୍ଥନା କରି କହିଲେ, ମୁଁ ମୋ ଭୁଲ ବୁଝିପାରିଛି। କୁହନ୍ତୁ, ଏହାର ନିବାରଣ କେମିତି ହେବ? ସନ୍ଥ କହିଲେ, ଯେ ପର୍ଯ୍ୟନ୍ତ ନିବାରଣ ନ ହେବ, ମୋତେ କୌଣସି ପ୍ରଶ୍ନ ପଚାରିବ ନାହିଁ। ରାଜା କହିଲେ, ଠିକ୍ ଅଛି, ପଚାରିବି ନାହିଁ। ସନ୍ଥ କହିଲେ, ଯାଅ, ପ୍ରଜାମାନଙ୍କ ମଧ୍ୟରେ ଏଭଳି କିଛି ପ୍ରଚାର କର ଯେ ଯେମିତି ପ୍ରଜାମାନେ ତୁମର ନିନ୍ଦା କରିବେ। ରାଜା ସେଇଭଳି କଲେ। ରାଜାଙ୍କର ଚାରିଆଡ଼େ ନିନ୍ଦା ହେବାକୁ ଲାଗିଲା। ରାଜା ତା ପରଦିନ ଯେତେବେଳେ ବାଲକୁନିରେ ଦେଖିଲେ, ଘୋଡ଼ା ଝାଡ଼ା ସବୁ ସଫା ହୋଇସାରିଥିଲା। କୌଣସି ଦୁର୍ଗନ୍ଧ ଆସୁନଥିଲା। ରାଜା ପୁଣି ସନ୍ଥଙ୍କ ପାଖକୁ ଗଲେ ଏବଂ କହିଲେ, ସବୁକିଛି ଠିକ୍ ହୋଇଯାଇଛି। ସମସ୍ୟାର ନିବାରଣ ବି ହୋଇସାରିଛି। ଏବେ ମୁଁ ପ୍ରଶ୍ନ ପଚାରିପାରେ କି? ସନ୍ଥ କହିଲେ, ହଁ, ପଚାର। ରାଜା କହିଲେ, ବାବା, ଏହା ହେଲା କିପରି? ସନ୍ଥ କହିଲେ କି ଯେତେବେଳେ ଲୋକମାନେ ତମ ବିଷୟରେ ନିନ୍ଦା କରୁଥିଲେ ନା, ସେ ତୁମର ପ୍ରାରବ୍ଧକୁ କାଟୁଥିଲେ। ତୁମର ଖରାପ କର୍ମର ଭାଗିଦାରୀ ବନୁଥିଲେ। ତୁମର ସମସ୍ତ ପ୍ରାରବ୍ଧ ସେମାନେ ଶେଷ କରିଦେଲେ। ସେଥିପାଇଁ ଏହା ସମ୍ଭବ ହେଲା। ତେଣୁ ଆଜିଠାରୁ କେହି ତୁମର ନିନ୍ଦା କଲେ ତାକୁ ଧନ୍ୟବାଦ କରିବେ। ତା ଉପରେ ରାଗ କରିବେନି କି କ୍ରୋଧ କରିବେନି। ହରେ କୃଷ୍ଣ।